ସୁଜି ଆଉ ଆଳୁରେ ଏତେ ସୁନ୍ଦର ରେସିପି, ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ପ୍ରଥମେ ତ ଆମେ ସୁଜି ଆଣ ପ୍ରସ୍ତୁତି କରିବା, ଯେଉଁଥିରେ କେବଳ ସ୍ୱାଦ ଅନୁସାରେ ଲୁଣ ଆଉ ସୁଜି ହିଁ ରହିବ। ପୁଣି ତା ସହ ମୁଁ ନେଇଯାଇଛି ଆଳୁ, ମାନେ ସିଝା ଆଳୁ। ସେଥିରେ ଆଳୁ ପାଇଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ପାଉଡର, ଧନିଆ ପତ୍ର ଏସବୁ ପକେଇ ତାକୁ ଭଲ ଭାବରେ ମିକ୍ସ କରି ଦୁଇଟି ବଡ଼ ବଡ଼ ସାଇଜର ଗୋଲ ମୁଁ କରିଦେଇଛି। ତାପରେ ପୁଣି ଯେମିତି ରୁଟି ବେଲାଯାଏ, ସେଇଭଳିଆ ଡିଟୋ ହିଁ ବେଲିଛି। ଯଦି ଆପଣମାନେ ବେଲି ପାରୁନାହାନ୍ତି, ହାତ ଟିକେ ତେଲ ଆଉ ଚକିରେ ଟିକେ ତେଲ ଲଗେଇଦେଲେ ଭଲ ଭାବରେ ଚକିରେ ଆଉ ଲାଗିବ ନାହିଁ। ପୁଣି ଆପଣମାନେ ଚାହିଁଲେ ଛୁରୀରେ ଯେକୌଣସି ବି ସେପ୍ ଦେଇପାରିବେ। ମୁଁ ତ ଏଇଭଳି ସେପ୍ ଦେଇଥିଲି। ଯଦି ଆପଣମାନେ ଚାହିଁବେ, କିଛି ଅଲଗା ସେପ୍ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି କେତେ ସ୍ମୁଥଲି ଉଠି ପଡ଼ିଲା ଏଟା। ଏଠି ମୁଁ ତ ପାଖାପାଖି ସବୁ ବେଲିକି ରେଡି କରିଦେଇଛି ଆଉ ବାପା ଏଠି ଛାଙ୍କୁଛନ୍ତି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଯଦି ଘରେ କିଛି ନୂଆ ଆଇଟମ୍ ତିଆରି କଲି, ତାହେଲେ ବାପା, ବୋଉ ସମସ୍ତେ ଘରେ ମୋତେ ବହୁତ ହି ସପୋର୍ଟ କରନ୍ତି। ଆଉ ଏଟା ଆମ ଆଶାଠାରୁ ହିଁ ବହୁତ ହି ବେଟର୍ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେଇଯିବେ।